ଦୋସ୍ତ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରଭାତ ମଲ୍ଲିକ। ଆଜି ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆଜି ଆପଣମାନଙ୍କୁ ମୁଁ କଳିଯୁଗ ବିଷୟରେ ଆଲୋଚନା କରିବି ଯେ କଳିଯୁଗରେ ଲୋକମାନେ କିପରି ଆଚରଣ କରିବେ, କଳିଯୁଗରେ ଲୋକମାନେ କିପରି କରି ମାନେ ରହିବେ, କିପରି ସେମାନେ ବଞ୍ଚିପାରିବେ, କିପରି ତାଙ୍କର କଳିଯୁଗରୁ ମୁକ୍ତି ପାଇବା ପାଇଁ ସରଳ ସୂତ୍ର କ'ଣ ରହିଛି, ସବୁକିଛି ଏହି ଭିଡ଼ିଓ ମାଧ୍ୟମରେ ମୁଁ ସୂଚନା ପ୍ରଦାନ କରିବି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ତଳେ ଥିବା ନାଲି ବଟନକୁ କ୍ଲିକ୍ କରି ସବସ୍କ୍ରାଇବ୍ କରିଦେବେ। ପ୍ରଥମେ ଆମେ ଜାଣିବା ଯୁଗ ବିଷୟରେ। ଯୁଗ ହେଉଛି ଚାରି ପ୍ରକାର ଯୁଗ ରହିଛି: ସତ୍ୟ, ତ୍ରେତୟା, ଦ୍ୱାପର ଓ କଳି। ତେଣୁ ଚାରି ପ୍ରକାର ଯୁଗ ମଧ୍ୟରେ ବର୍ତ୍ତମାନ ଆମେ ଶେଷରେ ଅଛନ୍ତି, ମାନେ ଚତୁର୍ଥ ସ୍ଥାନରେ ଅଛନ୍ତି, ମାନେ କଳି ଯୁଗରେ ବର୍ତ୍ତମାନ ପଦାର୍ପଣ କରିଛନ୍ତି। ତେଣୁ ଏଇ କଳି ଯୁଗରେ ଆମେ କିପରି ବଞ୍ଚିବା, କିପରି ଆମେ କ'ଣ କେଉଁ କର୍ମ କଲେ ଆମେ ଠିକ୍ ରାସ୍ତା ଆମକୁ ଦେଖାଯିବ ଏବଂ କଳିଯୁଗରେ କାହିଁକି ଆମେ ମଣିଷ ପାପ କର୍ମରେ ସବୁବେଳେ ନିବୃତ୍ତ ରହୁଛି? ଆଜି ଯାହା ଚାହୁଁଛି ତାହା ହେଉନାହିଁ। ଆଜି ସେ ଚିନ୍ତା କରିଥିବ, ମୁଁ ଆଜି ପରୀକ୍ଷାରେ ସଫଳତା ପାଇବି, ଏତିକି ନମ୍ବର ରଖିବି, କିନ୍ତୁ ତା'ର ସେତିକି ନମ୍ବର ରହୁନାହିଁ। ତାହେଲେ ମଣିଷର କେଉଁ କର୍ମ ଲାଗି ସେ ଏଇ କର୍ମଟା ଭୋଗୁଛି? ମଣିଷ କାହିଁକି ଆଜି ଚୋରି ଡକାୟତି କରିପାରୁଛି? କାହିଁକି ସେ ପାପ କର୍ମରେ ସବୁବେଳେ ନିବୃତ୍ତ ରହୁଛି? କାହିଁକି ସେ ବୃକ୍ଷଲତାକୁ କାଟି ଦେଉଛି? କାହିଁକି ସେ ନାରୀ ପ୍ରତି ତା'ର କୁଦୃଷ୍ଟି ପଡ଼ୁଛି? ତେଣୁ ସମସ୍ତ ପ୍ରକାର ସମସ୍ୟା ଏ କଳିଯୁଗରେ ହିଁ ଦେଖାଯାଉଛି। କାହିଁକି ସତ୍ୟ ଯୁଗରେ ଏମିତି ନଥିଲା? ସତ୍ୟ ଯୁଗରେ ଆମେ ଯାହା ବି କାମ କରୁଥିଲେ, ସବୁକିଛି ସତ୍ୟ କଥା କହୁଥିଲେ ଏବଂ ଭଗବାନଙ୍କୁ ବିଶ୍ୱାସ କରୁଥିଲେ। କିନ୍ତୁ କଳିଯୁଗରେ ଭଗବାନଙ୍କୁ ବିଶ୍ୱାସ କରିବାକୁ ଲୋକମାନଙ୍କୁ ଦେଉନାହାନ୍ତି। ଆଜି ମୋର ଏଇ କାମଟା ହେଲାନି, ଭଗବାନଙ୍କୁ ଦୋଷ ଦେଲେ। ତେଣୁ ମଣିଷ କୁପ୍ରକୃତିର ହେଇଗଲାଣି। ତେଣୁ ମଣିଷକୁ ଏଠି ଆମକୁ ବଞ୍ଚିବା ପାଇଁ ହେଲେ ଈଶ୍ୱରଙ୍କର ଧ୍ୟାନ କରିବାକୁ ପଡ଼ିବ। କିନ୍ତୁ ମଣିଷ ଏଠି ଈଶ୍ୱରଙ୍କୁ ଧ୍ୟାନ ନ କରିକି ସେ ନିଜ କର୍ମକୁ ସବୁବେଳେ ଦେଉଛି। ତେଣୁ କର୍ମ ସବୁବେଳେ କର୍ମ ଭାବୁଛି ତା ପାଇଁ ମୂଲ୍ୟବାନ। କିନ୍ତୁ କର୍ମ କରିବା ସହିତ ଈଶ୍ୱରଙ୍କୁ ବି ଡାକିବା ଉଚିତ, ଈଶ୍ୱରଙ୍କୁ ବି ଭକ୍ତି କରିବା ଉଚିତ। ତେଣୁ ମଣିଷ ସବୁକିଛି ଭୁଲି ଯାଇଛି। ମଣିଷ ନିଜ କର୍ମରେ ସବୁବେଳେ ବ୍ୟସ୍ତ ରହିକି, ପଇସା ଲୋଭରେ ସେ ନିଜ କାମରେ ସବୁବେଳେ ସମ୍ପର୍କ ରଖିକି କାମ, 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 କେବଳ କାମ କଥା ଭାବି ଭାବି ତା ଜୀବନକୁ ନଷ୍ଟ କରିଦେଇ ସାରିଲାଣି। ତେଣୁ କଳିଯୁଗରେ ମୂଳ ମନ୍ତ୍ର ଆପଣଙ୍କୁ ମୁଁ ପ୍ରଦାନ କରିବି। ବିଭିନ୍ନ ପ୍ରକାର ସମସ୍ୟାରୁ ଏ କଳିଯୁଗରେ ମୁକ୍ତି ପାଇବା ପାଇଁ ମୁଁ ସରଳ ରାସ୍ତା ବତାଇବି ଆପଣମାନଙ୍କୁ। କାରଣ ଆପଣମାନେ ଶୁଣିଥିବେ, ବିଭିନ୍ନ ପ୍ରକାର ଗ୍ରନ୍ଥ ରହିଛି ମଧ୍ୟ ମଣିଷ ମନକୁ ଶିକ୍ଷା ଲାଭ କରିବା ପାଇଁ। ଭାଗବତ ଠାରୁ ବିଭିନ୍ନ ପ୍ରକାର ଗ୍ରନ୍ଥ, ବିଭିନ୍ନ ପ୍ରକାର ପୁରାଣ, ବିଭିନ୍ନ ପ୍ରକାର ଶାସ୍ତ୍ର ଜ୍ଞାନ ଅଛି। କିନ୍ତୁ ମଣିଷ ସେଗୁଡ଼ା ଆଗରୁ ପଢ଼ୁଥିଲେ, ଏଗୁଡ଼ା ବର୍ତ୍ତମାନ ଭୁଲିଗଲେଣି। ତେଣୁ ସେଇ ଜ୍ଞାନ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ପ୍ରଦାନ କରିବି। ସେହିପରି ଗୋଟେ ପୁରାଣ ଅଛି, ଶିବ ପୁରାଣ। ଏଇ ଶିବ ପୁରାଣରେ ଲେଖାଯାଇଛି, ମଣିଷମାନଙ୍କର ଆଚରଣ ଏମିତି ହେଇଯିବ କଳିଯୁଗରେ, ମଣିଷ ଗୋରୁମାନଙ୍କର ହତ୍ୟା କରିଦେବେ, ତୁଳସୀ ଗଛରେ ପାଣି ଦେବା ଭୁଲିଯିବେ, ଭଗବାନଙ୍କୁ ପୂଜା କରିବା ଭୁଲିଯିବେ, ବ୍ରାହ୍ମଣକୁ ମାନିବେ ନାହିଁ। ସବୁକିଛି ଶିବ ପୁରାଣରେ ଲେଖାଯାଇଛି। ଧର୍ମକୁ ଭୁଲିଯିବେ, ନିଜ ଧର୍ମକୁ ଭୁଲିଯିବେ, କେହି କାହାକୁ ମାନିବେ ନାହିଁ, ଚୋରି ଡକାୟତରେ ସବୁବେଳେ ଲାଗି ରହିବେ। ତେଣୁ ଏ କଳିଯୁଗରୁ ମୁକ୍ତି ପାଇବା ପାଇଁ ଆପଣଙ୍କୁ ଗୋଟେ ସରଳ ସୂତ୍ର ବତାଉଛି, ଯାହା ଶିବ ପୁରାଣରେ ଏହା ଲେଖାଯାଇଛି। କୌଣସି ଲୋକଙ୍କ ଠାରୁ ଏହା ମୁଁ ଶୁଣିନାହିଁ କି ଆପଣଙ୍କୁ ମୁଁ କାହାଠାରୁ ମାନେ ଜ୍ଞାନ ପାଇକି ଆପଣଙ୍କୁ ଶୁଣୁନାହିଁ। କେବଳ ଯାହା ମୁଁ ଶିବ ପୁରାଣରେ ପଢ଼ିଛି, ଆପଣଙ୍କୁ ମୁଁ ସେଇ ସୂଚନା ପ୍ରଦାନ କରୁଛି। ଆପଣମାନେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଏଇ ଭିଡ଼ିଓଟାକୁ ଆପଣ ସେୟାର ଜରୁର କରନ୍ତୁ। କାରଣ ଆପଣ ଜ୍ଞାନ ପାଇବା ସହିତ ଅନ୍ୟ ଜଣେ ବି ଏଇ ଜ୍ଞାନକୁ ପାଇପାରିବ। ତେଣୁ ଏହି ଜ୍ଞାନକୁ ଲୋକମାନଙ୍କ ଆଗରେ ପହଞ୍ଚାନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ। ତେଣୁ ଆପଣମାନେ ଏଇ ଭିଡ଼ିଓଟା ଆପଣଙ୍କୁ ଅନେକ କିଛି ଜ୍ଞାନ ପ୍ରଦାନ କରିବ, ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରିବ। ଏଇ କଳିଯୁଗରେ ମୁକ୍ତି ପାଇବା ପାଇଁ ଶିବ ପୁରାଣରେ ବି ଲେଖା ହେଇଯାଇଛି, ଭାଗବତରେ ବି ଲେଖା ହେଇଯାଇଛି। ତେଣୁ ଆମକୁ ଜ୍ଞାନ ପ୍ରଦାନ କରିବାକୁ ପଡ଼ିବ। ତେଣୁ ଜ୍ଞାନକୁ ପ୍ରଦାନ କିପରି କରିବେ? ଆପଣମାନେ ଜାଣିଲେ ଜ୍ଞାନ ପ୍ରଦାନ କରିପାରିବେ। ତେଣୁ ମୁଁ ଆପଣମାନଙ୍କୁ ଜ୍ଞାନ ପ୍ରଦାନ କରୁଛି, ଆପଣ ଲୋକଙ୍କୁ ଜ୍ଞାନ ପ୍ରଦାନ କରନ୍ତୁ। ତେଣୁ ଆଜି ଆମେ ଜାଣିବା କଳିଯୁଗରୁ ମୁକ୍ତି ପାଇବା ପାଇଁ ଗୋଟେ ସରଳ ସୂତ୍ର ହେଉଛି କ'ଣ ନା, ଶିବ ପୁରାଣରେ ଲେଖାଯାଇଛି ମନନ, ଶ୍ରବଣ, କୀର୍ତ୍ତନ। ମନନ କ'ଣ? ମନରେ ଭଗବାନଙ୍କ କଥା ଚିନ୍ତା କରିବା। ଶ୍ରବଣ, ଭଗବାନଙ୍କ କଥାକୁ ଶୁଣିବା ଏବଂ କୀର୍ତ୍ତନ, ଭଗବାନଙ୍କୁ କୀର୍ତ୍ତନ, ଭଗବାନଙ୍କର କୀର୍ତ୍ତନ ଭଜନ ଯଦି ଆମେ କରିବା, ତାହେଲେ ଆମେ କଳିଯୁଗରୁ ମୁକ୍ତି ପାଇବା ପାଇଁ ଆମକୁ ସବୁ ରାସ୍ତା ଖୋଲିଯିବ। ଏବଂ ଆଉ ଗୋଟେ ସରଳ ସୂତ୍ର ବି ଭଗବାନ ଶିବ ପୁରାଣରେ ଲେଖାଯାଇଛି। ଯଦି ଶିବ ପୁରାଣ ଯଦି ପ୍ରତିଦିନ କିଏ ପଢ଼େ, ତା'ର କଳିର ମାତ୍ରା ତା ଉପରେ ପଡ଼ିବ ନାହିଁ ଏବଂ ତା'ର ମୁକ୍ତି ଖୁବ୍ ଜଲ୍ଦି ହେଇଯିବ। କଳିଯୁଗର ସମସ୍ତ ପ୍ରକାର ସମସ୍ୟାରୁ ସେ ମୁକ୍ତି ପାଇପାରିବ। ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।